ଫ୍ରେଣ୍ଡସ୍ ମାନେ, ଆଜି ଆମେ ଜାଣିବା ବାଇବଲର କିଛି ପ୍ରଶ୍ନ ଏବଂ ତାର ଉତ୍ତର ସମ୍ପର୍କରେ। ଚେଷ୍ଟା ଷ୍ଟାର୍ଟ। ପ୍ରଥମ ପ୍ରଶ୍ନ, ଆବ୍ରାହମଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, ତେରହ। ଦ୍ୱିତୀୟ ପ୍ରଶ୍ନ, ନୋହଙ୍କ କେତେ ବର୍ଷ ବୟସରେ ଜଳପ୍ଲାବନ ହୋଇଥିଲା? ଉତ୍ତର, 600 ବର୍ଷରେ। ତୃତୀୟ ପ୍ରଶ୍ନ, କିଏ 3 ଦିନ 3 ରାତି ମାଛ ପେଟରେ ରହିଥିଲେ? ଉତ୍ତର, ଜୋନସ। ପ୍ରଶ୍ନ 4, ନୋହଙ୍କ ତିନି ପୁତ୍ରଙ୍କ ନାମ କ'ଣ ଥିଲା? ଉତ୍ତର, ସେମ, ହାମ, ଜେଫେତ। ପ୍ରଶ୍ନ ନମ୍ବର 5, ଜାକୁବଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତର, ରାହେଲ ଓ ଲେୟା। ପ୍ରଶ୍ନ ନମ୍ବର 6, ପରମେଶ୍ୱର ଜାକୁବକୁ କେଉଁଠିକି ଯିବା ପାଇଁ କହିଥିଲେ? ଉତ୍ତର, ବେଥେଲକୁ। ପ୍ରଶ୍ନ ନମ୍ବର 7, ଯୀଶୁଖ୍ରୀଷ୍ଟଙ୍କ କେତେ ଜଣ ଶିଷ୍ୟ ଥିଲେ? ଉତ୍ତର, 12 ଜଣ ଶିଷ୍ୟ ଥିଲେ। ପ୍ରଶ୍ନ ନମ୍ବର 8, ସାରୀଙ୍କ ଦାସୀର ନାମ କ'ଣ ଥିଲା? ଉତ୍ତର, ହାଗାର। ପ୍ରଶ୍ନ ନମ୍ବର 9, ବାବିଲଗଡ଼ କେଉଁ ଦେଶରେ ଥିଲା? ଉତ୍ତର, ସିନିୟର ଦେଶରେ। ପ୍ରଶ୍ନ ନମ୍ବର 10, ନୋହଙ୍କ ନାତିର ନାମ କ'ଣ ଥିଲା? ଉତ୍ତର, କିଣାନ। ପ୍ରଶ୍ନ ନମ୍ବର 11, ଆବ୍ରାହମଙ୍କ କେତେ ବର୍ଷ ବୟସରେ ଇସାହକ ଜନ୍ମ ହୋଇଥିଲେ? ଉତ୍ତର, 100 ବର୍ଷରେ। ପ୍ରଶ୍ନ ନମ୍ବର 12, ମୋଶାଙ୍କ ଶ୍ୱଶୁରଙ୍କ ନାମ କ'ଣ ଥିଲା? ଉତ୍ତର, ଜିଥ୍ରୋ। ପ୍ରଶ୍ନ ନମ୍ବର 31, ଇମାନୁଏଲ ନାମର ଅର୍ଥ କ'ଣ? ଉତ୍ତର, ଆମ୍ଭମାନଙ୍କ ସହିତ ଈଶ୍ୱର। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଦେଖିଥିବାରୁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ରହୁଛି, ବାଏ।